ଦୁଃଖ ଭାର। ଯେଉଁଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗ ହୋଇଯାଇଥିଲା, ବହୁ ପ୍ରତିବଦ୍ଧ ବିପ୍ଳବୀ ଦୁଃଖରେ କାନ୍ଦି ଉଠିଥିଲେ। ସେମାନଙ୍କ ଭିତରେ ଥିଲେ କୈଫି ଆଜମି, ଯାହାଙ୍କର ଶୋକଶ୍ୱାସ ମୁଁ ଅନୁବାଦ କରିଥିଲି ଓଡ଼ିଆ ପଦ୍ୟ ରୂପରେ ଉର୍ଦ୍ଦୁରୁ। ନାମ ଦେଇଥିଲି ଦୁଃଖ ଭାର। ଆଜି ଯେତେବେଳେ କମ୍ୟୁନିଷ୍ଟ ଐକ୍ୟ ପ୍ରତି ପୁଣି ସୃଷ୍ଟି ହୋଇଛି ଆବେଗ, କୈଫିଙ୍କର ସେହି କବିତାକୁ ମୋ ପୁସ୍ତକ କେତେବେଳେ କେମିତିରୁ ଉଦ୍ଧାର କରି ମୁଁ ମୋର ବନ୍ଧୁମାନଙ୍କୁ ଉପହାର ଦେବାକୁ ଚାହୁଁଛି, ତାର ନାମ ଦୁଃଖ ଭାର। ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କୈଫି ସେତେବେଳେ ଲେଖିଥିଲେ, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କହେ କହ କାହାକେ ଏହା କହିବି, କହିବି କାରେ ଦେଖ ଏ ଦେଖ ଭାଙ୍ଗି ପଡ଼େ ମୋ ବହି ରେଖ, କହିବି କାରେ ଦେଖ ଏ ଦେଖ ଭାଙ୍ଗି ପଡ଼େ ମୋ ବହି ରେଖ, କେମିତି କହ ଦୁଃସହ ଏ ଦୁଃଖ ସତେ ସହିବି, ଏ ବୋଧଭୂମି କାତିଲ କେହି ନ ଯାଏ ଦେଖା ଯାଗେ ଥୋଇ, ବୁକୁ ତଳର ବେଦନା ଅବା ପ୍ରାଣର ଏଇ ଯାତନା ତାର ସାହାରେ ଶେଷ କରିବି, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କାହାକେ ଏହା କହିବି, ତମେ ତ ମୋର ପରାଣ ପ୍ରିୟ, ତମେ ତ ମିତ ମୋ ପରିଚୟ, ତମେ ତ ମୋର ପରାଣ ପ୍ରିୟ, ତମେ ତ ମିତ ମୋ ପରିଚୟ, ମାତର ତମେ ନାହାନ୍ତ ଆଉ ନାହାନ୍ତ, ଈଶା ମସିହା ଆଉ ସୁମ ଶ୍ୱାସ ମୁର୍ଦ୍ଦାରେ ଯା ଭରଇ ଆସ, ଜୀବନ ପାଇଁ ନାଇଁ ତ ଆଉ ତମଠି ତେଳେ ତାହା ତ, ଉପଚାର କିଏ କରିବ ଏବେ ତମେ ତ ନାହିଁ ପାରିବ ଲବେ, କେତେବେ ଏବେ କରିବି, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କାହାକେ ଏହା କହିବି, ନିଜର ଶବ ନିଜେ କି କେବେ ଉଠାଇ ହେବା ସହଜ ଭବେ, ନିଜର ଶବ ନିଜେ କି କେବେ ଉଠାଇ ହେବା ସହଜ ଭବେ, ବାହୁରେ ମୋର ତାକତ ଆଉ ନାହିଁ ତ ତିଳେ ନାହିଁ ହେ, ବ୍ୟାପ୍ତ ତମ ଅଳିନ୍ଦରେ ନିୟତ ଯାର ଦୃପ୍ତ ରୋଳେ କମ୍ପ ଖେଳେ, ବ୍ୟାପ୍ତ ତମ ଅଳିନ୍ଦରେ ନିୟତ ଯାର ଦୃପ୍ତ ରୋଳେ କମ୍ପ ଖେଳେ, ସଲାମ ପାଇଁ ଶକ୍ତି ତାର ନାହିଁ ହେ, କିଏବେ ତେବେ କରିବି, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କାହାକେ ଏହା କହିବି, ଲକ୍ଷ୍ୟ ତହଳ ଥିଲା ତ ଦୂର ତଥାପି ତାହା ନଥିଲା ଦୂର, ଲକ୍ଷ୍ୟ ତଳ ଥିଲା ତ ଦୂର ତଥାପି ତାହା ନଥିଲା ଦୂର, ଏସନ ଯାହା ଜୀବନେ କେବେ ହୋଇନଥାନ୍ତା ସ୍ପର୍ଶୀ, ପଛରୁ କେଉଁ ବର୍ବର ବା ଜଖମ କରି ସଞ୍ଚରିବା ଶକ୍ତିରେ ମୁଁ ରୁଦ୍ଧ କଲା କପଟ ହାସ ବର୍ଷୀ, କି କହ ଏବେ କରିବି, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, ପାଦ ମୋ ଯେବେ ମୋ ଝିଅଙ୍କ ଅୟନୀ ଭାଙ୍ଗି ଗଲା ଆସିଲା ମନେ, ମୋ ଛଡ଼ା ଆଉ ମୋହର କେହି ସାହା ଭରସା ନାହିଁ ତ, ଗୋଟାଏ ପରେ ଗୋଟାଏ କରି କେତେ ଯେ ଝିଅ ଦେବତା ଝଳି, ଗୋଟାଏ ପରେ ଗୋଟାଏ କରି କେତେ ଯେ ଦିଅ ଦେବତା ଝଳି, ଉଠିଲେ ମୋର ସମ୍ମୁଖରେ ଭାଗ୍ୟଗାଥା ଗାଇତ, ଭିତରେ ମୋର ଜଳିଲା ନିଆଁ ଜଳିଲା ନିଆଁ ଜଳିଲା ନିଆଁ, ଭିତରେ ମୋର ଜଳିଲା ନିଆଁ ଜଳିଲା ନିଆଁ ଜଳିଲା ନିଆଁ, ବିରକ୍ତିରେ କହିଲି ଦୃଢ଼େ ଦେବତା ନାହିଁ ନାହିଁ ତ, ବିରକ୍ତିରେ କହିଲି ଦୃଢ଼େ ଦେବତା ନାହିଁ ନାହିଁ ତ, ତଥାପି ଏ ତ ସତ୍ୟଗୀର ତଥାପି ଏ ତ ସତ୍ୟଗୀର ଭଗ୍ନ ଆଜି ପତକା ମୋର, ତଥାପି ଏ ତ ସତ୍ୟଗୀର ଭଗ୍ନ ଆଜି ପତକା ମୋର, କିଏବେ ଏବେ କରିବି, ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର, କହେ କହ କାହାକେ ଏହା କହିବି।
ତଥାପି ଏତ ସତ୍ୟଗିର ଭଗ୍ନ ଆଜି ପତକା ମୋର କିଏ ବେ ତେବେ କରିବି ଭିତରେ ଭରା ଦୁଃଖ ଭାର ବନ୍ଧୁ ମୋର କହ ଏ କହ କାହାକେ ଏହା କହିବି।